ମୁଁ ଏବେ ଜନବିରୋଧୀ ହେଇଗଲି ରାଜି ତାଙ୍କେ ଅନେକ ଏବେ ଚିଫ୍ ମିନିଷ୍ଟର ନାଁରେ କିଛି ଏଲିଗେସନ୍ ନାହିଁ ନା ଚିଫ୍ ମିନିଷ୍ଟର ବିରୋଧରେ କିଏ ନାହାନ୍ତି କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ଦି ପ୍ରାଇଭେଟ୍ ସେକ୍ରେଟେରୀ ଦି ମୋଷ୍ଟ ଫିୟରଫୁଲ୍ ମ୍ୟାନ୍ ପାୱାରଫୁଲ୍ ମ୍ୟାନ୍ ଓଡ଼ିଶାର ତାଙ୍କ ବିରୋଧରେ ଜନ ଆନ୍ଦୋଳନ ଅସନ୍ତୋଷ କିଛି ବି ନାହିଁ ଆମର ଯେତେ ମିନିଷ୍ଟର ଅଛନ୍ତି MLA ଅଛନ୍ତି ତୁମମାନଙ୍କ ଉପରେ ହଉ କି ଯେଉଁ ଇଏ ହଉ ତୁମ ମାଲିକମାନଙ୍କରୁ କାହା ଉପରେ ଜନବିରୋଧ ନାହିଁ ନା ଓନ୍ଲି ମୁଁ ଗୋଟେ ଏବେ ଅଛି ଯେଉଁଟାକି ମୋ ବିରୋଧରେ ଜନବିରୋଧ ହେଇଯାଇଛି ତୁମେ ସମସ୍ତେ ଶୂନା ମୁଁ ଗୋଟେ ଏକା ରୂପା ତ କହିଲେ ବି ଷ୍ଟାଣ୍ଡାର୍ଡ଼ ହେଇଯିବ ନାହିଁ ଆପଣ ଚାର୍ଟର୍ଡ଼ ମାଟି ହଁ